ଈଶ୍ୱର ଉପରେ ମୁକଦ୍ଦମା ହୋଇବାଟା। ଏବେ ମଝି ରାତିର ସମୟ ହୋଇଗଲା। ହାଇ ସିପାହୀ ଈଶୁକେ ବଡ଼େ ଗୁରୁର ଘରେ ଆନଲେ। କସନ ବୋଲେ, ହାଇ ମନ ଈଶୁକେ ପଚାରବା କାଚେ ହୋଇତେ ରହିଲା। ପତ୍ରସ ଲାଫିଲେ ଟିକର ପିଟି ପିଟି ଆଇତେ ରହିଲା। ଯେବେ ଈଶୁକେ ଘରେ ନେଲା, ତେବେ ପତ୍ରସ ବାହାରେ ଥେବି କରି ଜୟ ଚେକତେ ରହିଲା। ଘର ଭିତରେ ୟୁଦି ଅଗୁଆ ମନ ଈଶୁର ଉପରେ ମୁକଦ୍ଦମା ଚଲାଇଲା। ହାଇ ମନ ତାର ବିରୋଧନେ ଗଲତ ଗୋଟକେ ବୋଲବା କାଚେ ଖୁବେ ଗଲତ ଗୱା ଦେଉ ମନକେ ଆନଲେ। ତିକର ଗୋଟ ଏତାର ଆଥାରଲେ ସହମତ ନା ରହିଲା। ଏଇ କାଚ ୟୁଦି ଅଗୁଆ ମନ ଏ ଫୁରୁପ କରକେ ନା ସକଲାଏ କି ଈଶୁ କୋନି ଗୋଟର ଦୋଷୀ ରହିଲା। ଈଶୁ କାହିଁ ନା ବୋଲଲା। ତେବେ ବଡ଼େ ଗୁରୁ ମନ ଈଶୁ ବାଟେ ଦେଖି କରି ବୋଲଲେ, ହାମକେ ସାଙ୍ଗ କାଇ ତୁଇ ଜୀବିତ ମହାପୁରୁର ବେଟା ମସିହାସ? ଈଶୁ ବୋଲଲା, ମୁଇଁ ଆଏ ଆହୁରି ତୁମି ମୋକେ ମହାପୁରୁଷ ସାଙ୍ଗେ ବସଲାର ଆହୁରି ସରଗଲେ ଆଇବାଟାକେ ପାନି ଦେଖବାସ। ବଡ଼େ ଗୁରୁ ତାର ଫଟିକେ ଚିରଲା। କସନ ବୋଲେ, ଜୋନ ଈଶୁ ବୋଲଲା ହାଏ ଗୋଟକେ ଖୁବେ ରିସ ହୋଇ ରହିଲା। ହାଇ ଉଜ୍ଜ୍ୱଳ ଅଗୁଆ ମନକେ ଚିଚାଇଲା, ହାମକେ ଏ ସାଙ୍ଗ ବାକାଚେ କୋନି ଉଜ୍ଜ୍ୱଳ ଗୱାର ଜରୁରତ ନିଆଏ କି ଏ ମାନେ କାଏ କରଲା ଅଛେ? ତୁମେ ସବୁ ତାକେ ଏ ବୋଲବାର ଶୁଣିଲାସ କି ହାଇ ମହାପୁରୁର ବେଟା ଆଏ, ତାର ବାରେନେ ତୁମର କାଏ ବିଚାର ଆଏ? ସବୁ ଇହୁଦୀ ଅଗୁଆ ମନ ବଡ଼େ ଗୁରୁକେ ଜବାବ ଦେଲେ, ହାଇ ମରବାର ଲାୟକ ଆଏ। ତେବେ ହାଇ ମନ ଈଶୁର ଆଖି ଉପରେ ପଟି ବାନ୍ଧଲାଏ, ତାର ଉପରେ ଥୁକଲାଏ, ତାକେ ମାରଲାଏ ଆହୁରି ତାର ମଜାକ ଉଡ଼ାଇଲା। ଆହୁରି ପତ୍ରସ ଯେବେ ହାଇ ଘରର ବାହାରେ ଟାକି ରହିଲା, ତେବେ ଗୋଟ ଦାସୀ ଟୋକି ତାକେ ଦେଖଲା। ହାଇ ତାକେ ବୋଲଲା, ତୁଇ ପନେ ଈଶୁର ସାଙ୍ଗେ ରହିଲିସ? ପତ୍ରସ ମାନା କରିଦେଲା। ପାଛେ ଗୋଟ ଉଜୁଆ ଟୋକି ଏ ଗୋଟକେ ବୋଲଲା, ପତ୍ରସ ଆହୁରି ମାନା କରିଦେଲା। ତେବେ ଲୋକମାନ ବୋଲଲାଏ, ଜାନୁ କି ତୁ ଈଶୁ ସାଙ୍ଗେ ରହିଲିସ? କସନ ବୋଲେ, ତମେ ଦୁନହ ଗଲିର ଆସ। ତେବେ ପତ୍ରସ ବୋଲଲା, ଯଦି ମୁଇଁ ଏ ମାନେକେ ଜାନି ତ ମହାପ୍ରଭୁ ମୋକେ ଶରାପ ଦେଓ। ପତ୍ରସ ଶସନ କ୍ରିୟା କରଲାର ପାଛେ ତୁର୍ତ୍ତେ ଗୋଟ କୁକୁଡ଼ା ବାସଲା। ଈଶୁ ପିଟି ଉଲ୍ଟି କରି ପତ୍ରସକେ ଦେଖଲା। ପତ୍ରସ ହାଇ ଥାନଲେ ଗଲା ଆହୁରି ସୁଇଁକି ସୁଇଁକି କରି କାନ୍ଦଲା। ଅଡ଼କିଦା ଈଶୁକେ ଧରାଇଲା ବିତା ଇହୁଦା ଦେଖଲା କି ଇହୁଦୀ ଅଗୁଆ ମନ ଈଶୁକେ ମୃତ୍ୟୁଦଣ୍ଡ ଦେଲା ଆତ। ଇହୁଦା ଖୁବେ ଦୁଃଖୀ ହୋଇଲା ଆହୁରି ଯାଇକରି ଖୁଦ ମାରି ହୋଇଲା। ହାଏ ଦେଶର ରାଜ୍ୟପାଳ ପିଲାତୁସ ରହିଲା, ହାଏ ରୋମ କାଚେ କାମ କରତେ ରହିଲା। ଇହୁଦୀ ଅଗୁଆ ମନ ଈଶୁକେ ପିଲାତୁସ ଲଗେ ଆନଲେ। ହାଏ ମନ ବୋଲତେ ରହିଲା କି ପିଲାତୁସ ଈଶୁକେ ମୃତ୍ୟୁଦଣ୍ଡ ଦେଓ ଆହୁରି ହାଁକେ ମାରି ଦେଓ। ତେବେ ପିଲାତୁସ ଈଶୁକେ ପଚାରଲା, କାଏ ତୁଇ ଇହୁଦୀ ମନର ରାଜାସ? ଈଶୁ ଜବାବ ଦେଲା, ତୁଇ ସତ୍ୟ ବୋଲିଲିସ୍, ମାତର ମୋର ରାଜମଞ୍ଜପୁର ନେ ନୁଆଏ, ଯଦି ହୋଇଲେ ମୋର ଦାସ ମୋର କାଛେ ଯୁଦ୍ଧ କରତାଏ। ମୁଇଁ ମହାପୁର ବାରେ ନେ ସତ୍ୟକେ ସାଙ୍ଗବା କାଛେ ଆଇଲି ଆଛେ। ସବୁ ଲୋକ ଜନ ସତ୍ୟକେ ମୟା କରୁଆକ, ହାଇ ମୋର ଶୁଣୁଆଏ। ପିଲାତୁସ ବୋଲଲା, ତେବେ ସତ୍ୟ କାଏ? ଈଶୁର ସାଙ୍ଗେ ଗୋଠାଇଲାର ପାଛେ ପିଲାତୁସ ବାହାରେ ଲୋକ ଲଗେ ଆଇକରି ବୋଲଲା, ମୁଇଁ ଅସନ କାଇଁ କାରଣ ନା ପାଇ କି ଏ ମାନେ ମାରବାର ଯୋଗ୍ୟ ହୋ? ମାତ୍ର ୟୁଦୀ ଅଗୁଆ ମନ ଆହୁରି ଲୋକମାନକେ ଚିଚାଇ କରି ବୋଲଲା, ହାଁକେ କୁରୁଷ ଉପରେ ଚେଗା। ପିଲାତୁସ ଜବାବ ଦେଲା, ହାଇ କାଇଁ ପନେ ଗଲତ କରଲାର ଦୋଷୀ ନୁହେଁ, ମାତ୍ର ହାଇ ମନ ଆହୁରି ଅଧିକ ଚିଚାଇଲେ। ତେବେ ପିଲାତୁସ ତିନ ହାର ବୋଲଲା, ହାଇ ଦୋଷୀ ନୁହେଁ। ପିଲାତୁସ ଡରଲା କି ହାଇ ଭିଡ଼ ଦଙ୍ଗା ମୁରାଇ ବାଏ, ଏହି କାଛେ ହାଇ ତାର ସିପାହୀ ମାନର ଦ୍ୱାରା ଈଶୁକେ କୁରୁଷ ଉପରେ ଚେଗାଇବା କାଛେ ମାନଲେ।
रोमी सिपाही मन यीशु के खोड़ा मारलाय और ताके राजपटी पिंदायलाय और तार मुंड उपरे काटार बनायलार मुकुट पिंदायलाय तेबे हाय मन ए बोली करी हाथार मजाक करलाय दखा यहूदा मनर राजा।